କାରେଣ୍ଟ ରହିଲେ କହିବା କଥା ନାହିଁ ଆପଣଙ୍କର ଏଇ ସମୟଟା ହେଉଛି କେଉଁଟା ଏମର୍ଜେନ୍ସିରେ ଆପଣ ଅଛନ୍ତି ଏମର୍ଜେନ୍ସି ଦ୍ୱାରା ଆପଣ କାହିଁ 100 ଟଙ୍କା ଲେଖେ ନେଉଛନ୍ତି ତାର ନିୟମଟା କ'ଣ ମୋତେ ବୁଝେଇଲେ ନିୟମ କିଛି ନାହିଁ ଲୋକଙ୍କର ଦରକାର ହେଉଛି ବୋଲି ଦରକାର ହେଉଛି ବୋଲି ଆପଣ ଏମର୍ଜେନ୍ସିରେ ଅଛନ୍ତି ପାଇବେନି ବୋଲି ଆପଣ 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 ଗୋଟେ ଯଦି ସେଇ ପଏଣ୍ଟକୁ ଯିବି ଆପଣ ଯେଉଁ ମେଡିସିନ ଷ୍ଟୋର୍ ଏଇଟା ପକେଇଛି ଚିଠାଟା ପକେଇବା ପାଇଁ ଆପଣଙ୍କ ନିୟମ ଅଛି କି ନିୟମ ତ କିଛି ନାହିଁ ନିୟମ କ'ଣ ନିୟମ ହେଲେ କି ସାର୍ ନିୟମ ତ କିଛି ନାହିଁ ଲୋକଙ୍କର ପବ୍ଲିକ ମାଡ଼ ଖାଇବା କଥା ମାଡ଼ ଖାଇବା କଥା ଲୋକ ଅଛନ୍ତି ଠିକ ଅଛି ଯେ ଆପଣ ଜଣଙ୍କୁ ସାହାଯ୍ୟ କରିପାରିବେ ଆପଣ ଜଣେ ଡକ୍ଟର ଯେହେତୁ ଆପଣ ଫ୍ରି ଅଫ୍ କଷ୍ଟ ଜଣଙ୍କୁ ସେବା କରିବା ପାଇଁ ଆପଣ ଅଛନ୍ତି ତା ମାନେ ନେଇ ଯେ ଆପଣ କାହିଁକି ପଇସାଟା କାହିଁକି ଫିସ୍ଟା କାହିଁକି ନିଆଯିବ ସେଇଟା ହେଉଛି ନା ବାହାରୁ ଲେଖିବ ଠିକ ଅଛି ଲେଖିଲେ ଜଣଙ୍କୁ ସାହାଯ୍ୟ ପାଇଁ ସେବା ପାଇଁ ଲେଖିଲେ ଆପଣ ଯଦି ଲେଖିବ ମାନେ ଆପଣ 100 ଟଙ୍କା ନେବେ ହେଲେ ବି ଆପଣ ଏମର୍ଜେନ୍ସି ହେଲେ ଆପଣ ଏମର୍ଜେନ୍ସିରେ ଅଛନ୍ତି କାହିଁକି ଦେବେ ସେଇଟା ହେଉଛି ବଡ଼ କଥା ଆଜି ଲେଖିଥିଲି କୁଆଡ଼େ ସାର୍ଙ୍କର କ୍ଲିନିଂ କି କେଉଁଠି ଲେଖିଥିଲେ କି କ୍ଲିନିଂ କି ଅଲ୍ଟ୍ରାସାଉଣ୍ଡ ପାଇଁ କି କ'ଣ ପାଇଁ ଏମିତି ଲେଖିଥିଲେ କି ସାର୍ ଫୋନ୍ କରିଥିଲି ସାର୍ ଯଦି ପଡ଼ିଗଲାଣି ତୁମେ ଏମର୍ଜେନ୍ସି ଦରକାର ଏବେ ତ କେଉଁଠି ହେବ ନାହିଁ ବାଲେଶ୍ୱର ହେବ ନା କି ଇଏରେ ହେବ ନାହିଁ ବାଲେଶ୍ୱରରେ ପ୍ରାଇଭେଟ୍ କୁଆଡ଼େ ହେବନି ସାର୍ଙ୍କର କ୍ଲିନିଂଟାକୁ କାହିଁକି ଭଲ ନା ଦେଖିବେ ନା ଆମର ଇନଚାର୍ଜ ଆମକୁ ଆଉ ଅଲଗା ଲୋକଙ୍କ ହେଇଗଲା ଆମର କ'ଣ ତୁମେ ସେ ଫାଇଦା ଆମେ ଯଦି ଅଲଗା ଜାଗାରେ ମୁଁ ଯଦି ବିହାରରେ ଥାନ୍ତି ଏଇ ପୋଷ୍ଟରେ ରହିକି କେତେ କ'ଣ କରୁଛନ୍ତି ସେପଟ ଓଡ଼ିଶାରେ ଏତେ ଗଭର୍ଣ୍ଣମେଣ୍ଟ ଫାସିଲିଟି ଦେଇଛି ନା ଆଉ ଡାକ୍ତରମାନଙ୍କର କିଛି ନାହିଁ ଡାକ୍ତରମାନଙ୍କର କିଛି ନାହିଁ ଅନ୍ୟ ୟାଠୁ ଗୋଟେ ତ ମୁଁ କ୍ଲବ୍ ଦେଇଥାନ୍ତି ସତରେ କହୁଛି ୟାଠୁ ଗୋଟେ ମୁଁ କ୍ଲବ୍ ଦେଇଥାନ୍ତି ଯଦି ମୁଁ ଡାକ୍ତର ହେବ ସେ କ୍ଲବ୍ ତ ନିହାତି ହେଇଯାଇଥାନ୍ତି ଆଉ ୟାଠୁ ମୋଠୁ ବେଶୀ ପଇସା କ୍ଲବ୍ ମନା କରୁଛନ୍ତି ମୋଠୁ ଭଲ ଲାଇଫ୍ଟାଇଲ୍ ସେମାନେ ରହୁଛନ୍ତି ତାଙ୍କୁ ତ କେହି ଦେଖୁନାହାନ୍ତି କେହି ଚାପିକ ନାହିଁ କିନ୍ତୁ ଡାକ୍ତରମାନଙ୍କର ଏତେ ଚାପିକି ରଖିଥିବ ନାହିଁ